ସମସ୍ତ ଷ୍ଟାଣ୍ଡାର୍ଡ଼ ଟୁର ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ସ୍ୱାଗତ କରୁଛି। ତୁମେ ପାଠ 17 ଓଡ଼ିଆର ଦେଖ ପୃଷ୍ଠା ନମ୍ବର 35। ବର୍ତ୍ତମାନ ମୁଁ ତୁମର କେତେକ କଷ୍ଟ ଶବ୍ଦ ଲେଖିଛି ପାଠ 17ର, ତୁମେ ସମସ୍ତେ ତନ ତନ କରି ଦେଖ। ସ ଯୁକ୍ତ ପ ସ୍ପ, ସ ଯୁକ୍ତ ଫ ସ୍ପ। ସେହିପରି କେତେକ ଶବ୍ଦ ଅଛି: ପୁଷ୍ପ ଗୁଚ୍ଛ, କୃଷ୍ଣ, ବୈଷ୍ଣବ, ନିଷ୍ପାପ, ସପୁଷ୍ପକ, ଚତୁଷ୍ପଦ, ପୁଷ୍କରିଣୀ, ପତ୍ରପୁଷ୍ପ, ପଲ୍ଲୀପୁଷ୍ପା, ବାଷ୍ପ, ପରିଷ୍କାର। ବହି ବର୍ତ୍ତମାନ ଦେଖିବା। ଓମ୍, ତୁମେ ବହିକୁ ଲକ୍ଷ୍ୟ କର, ପେଜ୍ ନମ୍ବର 35। କୃଷ୍ଣ ସର୍ପ, ପୁଷ୍ପଗୁଚ୍ଛ, କୃଷ୍ଣ, ବୈଷ୍ଣବ, ଉଷ୍ଣ, ପୁଷ୍ପ, ନିଷ୍ପତ୍ତି, ସପୁଷ୍ପକ। ତାପରେ ଦେଖିବା ଛୁଟି ଦିନରେ ପଲ୍ଲୀପୁଷ୍ପା ନାମକ ଗୋଟିଏ ଗପ ଅଛି, ସମସ୍ତେ ପଢ଼ିବା। ପଲ୍ଲୀପୁଷ୍ପାର ବଡ଼ ଭାଇ କୃଷ୍ଣକୁମାର ଘର ଭିତରୁ ଆସି ପଲ୍ଲୀପୁଷ୍ପାକୁ ହସି ହସି କହିଲେ, ଏମିତି ମୁହଁଟାକୁ ହାଣ୍ଡି ପରି କରିଛୁ କାହିଁକି? ତୋର ଚତୁଃପାର୍ଶ୍ୱକୁ ଦେଖ। ଗ୍ରୀଷ୍ମ ଋତୁରେ ନିଷ୍ପ୍ରଭ ହୋଇପଡ଼ିଥିବା ବୃକ୍ଷଲତା ସବୁ କିପରି ପତ୍ର ପୁଷ୍ପରେ ଭରିଗଲେଣି। ଚତୁଷ୍ପଦ ପ୍ରାଣୀମାନେ ମନ ଆନନ୍ଦରେ ଘୂରି ବୁଲୁଛନ୍ତି। ଖରା ତାତିରେ ନଦୀ, ପୁଷ୍କରିଣୀ ଓ ସାଗରରୁ ବାଷ୍ପ ହୋଇ ଆକାଶକୁ ଉଠିଥିବା ଜଳ ସବୁ କିପରି ଜଳବିନ୍ଦୁ ହୋଇ ଖସି ପଡ଼ୁଛନ୍ତି ପୃଥିବୀ ଉପରେ। ତୁମ ପାଇଁ ମଧ୍ୟ ପଦଟି ଅଛି। ବାଷ୍ପ ହୋଇ ଜଳ ଆକାଶେ ଯାଏ, ଜଳ ହୋଇ ପୁଣି ଭୂଇଁକୁ ଛୁଏଁ, ମନକୁ କରି ପରିଷ୍କାର, ବିଷ୍ଣୁଙ୍କ ପଦ ସେବା କର। ଏହିପରି ତୁମର 35 ପୃଷ୍ଠାର ସମସ୍ତ ପାଠ ମୁଁ ଆଜି ସମାପନ କଲି। ତୁମେ